ଶୁଭ ସକାଳ ପିଲାମାନେ। ସବୁଆଡ଼େ ମହାମାରୀ ବ୍ୟାପିଛି, ତେଣୁ ତୁମେମାନେ ଘରେ ରହି ସୁସ୍ଥରେ ରୁହ। ତୁମେମାନେ ଜାଣିଛ, 12 ମାସ ଓ ଛଅଟି ଋତୁ। ସେହି ଋତୁମାନଙ୍କ ମଧ୍ୟରେ ବର୍ଷା ଋତୁ ହେଉଛି ଅନ୍ୟତମ। ବର୍ଷା ଋତୁରେ ବର୍ଷା ହେଉଥିବା ସମୟରେ ତୁମେମାନେ କାଗଜ ଡଙ୍ଗା ଭସେଇଥିବ। ବର୍ଷା ସମୟରେ ଡଙ୍ଗା ଭସେଇବାକୁ ମଜା ଲାଗେ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 4ରେ ଥିବା "ଭାସିଯା ମୋର କାଗଜ ଡଙ୍ଗା" ପଦ୍ୟଟିକୁ ପଢ଼ିବା। ପ୍ରଥମେ ମୁଁ ପଦ୍ୟଟିକୁ ଆବୃତ୍ତି କରିବି, ତୁମେମାନେ ମନ ଦେଇ ଶୁଣିବ। ପବନ ବହୁଛି ଝିପି ଝିପି, ମେଘ ବରଷଇ, ବିଜୁଳି ଚମକେ, ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ, ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁଇ ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ପିଲାମାନେ, ଗୀତଟିକୁ ବାରମ୍ବାର ଅଭ୍ୟାସ କରିବ। ଆମେ ଯାହା ପଢ଼ିଲେ, ଏଥିରୁ କିଛି ବୁଝିବା ଓ କଠିନ ଶବ୍ଦର ଅର୍ଥ ଜାଣିବା। କଠିନ ଶବ୍ଦ: ରହି ରହି ହେଲା ଅଟକି ଅଟକି। ଓଳି କହିଲେ ଚାଳର ତଳ। ଫୋଟକା ଜଳ ବୁନ୍ଦ ବୁନ୍ଦ। ଅସୁମାରି ଯାହା ଗଣି ହେବ ନାହିଁ। ବା କହିଲେ ପବନ। ଝୁଲି ଝୁଲି ହଲି ହଲି। ମେଲାଣି କହିଲେ ବିଦାୟ। ବୋଇତ କହିଲେ ଡଙ୍ଗା। ଦରିଆ ସମୁଦ୍ର। ତିଳେ ଟିକିଏ। ପବନ ବହୁଛି ଝିପି ଝିପି, ମେଘ ବରଷଇ, ବିଜୁଳି ଚମକେ, ଘଡ଼ଘଡ଼ି ଡାକେ ରହି ରହି। ବର୍ଷା ଝିପିଝିପି ହେଉଥିବା ସମୟରେ ପବନ ବହେ, ବିଜୁଳି ମାରେ, ଆଉ ମଧ୍ୟ ଘଡ଼ଘଡ଼ି ଶବ୍ଦ କରେ। ଘଡ଼ଘଡ଼ି କେମିତି କରେ? ରହି ରହି, ଅଟକି ଅଟକି। କେତେ ମଜା ଲାଗେ, ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫୁଟକା ଅସୁମାରି। ଚାଳରୁ ଯେଉଁ ବର୍ଷା ପାଣିଟା ପଡ଼େ, ତା ଅସଂଖ୍ୟ ଭାବରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଫୁଟି ଭାସିଯାଏ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ପିଲାଟି କହୁଛି, ହେ ମୋର କାଗଜ ଡଙ୍ଗା, ଆକାଶରେ ମେଘ ପବନକୁ ଦେଖି ତୁ ଡରିଯିବୁ ନାହିଁ। ଝୁଲି ଝୁଲି ତୋଇ ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। ପିଲାଟି କହୁଛି, ରେ ଡଙ୍ଗା, ମୁଁ ହସି ହସି ବିଦାୟ ଦେଉଛି। ହଲି ହଲି, ଝୁଲି ଝୁଲି ତୋଇ ଦୂରକୁ ଦୂରକୁ ଯା ଭାସି। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଆଗ କାଳରେ ସାଧବ ପୁଅମାନେ ଡଙ୍ଗା ସାହାଯ୍ୟରେ ସମୁଦ୍ର ପାରି ହୋଇ ଦୂର ଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ସାଧବ ପୁଅମାନେ ବାଣିଜ୍ୟ କରି ଝଡ଼ ତୋଫାନକୁ ଟିକିଏ ନ ଡରି ଆଷାଢ଼ରେ ଫେରି ଆସୁଥିଲେ। ବାକି ଯାହା ବୁଝିବାର ଅଛି, ପରେ ପଢ଼ିବା ଓ ବୁଝିବା। ଧନ୍ୟବାଦ।